ମନର ଧର୍ମ ହେଲା ଭାବନା। ବହୁତ ଲୋକ ଚାହାନ୍ତି ଏମିତି ଚମତ୍କାର ହେଇଯାଉ କି ଯେଉଁଥିରେ ତାଙ୍କର ଅନେକ ମନୋକାମନା ପୂରା ହେଇଯାଉ। ସେମାନେ ଯାହା ଚାହିଁବେ ତତ୍କ୍ଷଣରେ ମିଳିଯାଉ, ଆଉ ଯେମିତି ବେଶୀ ପରିଶ୍ରମ କରିବାକୁ ନ ପଡ଼ୁ। ଏଭଳି କଳ୍ପବୃକ୍ଷ ଏହି ସଂସାରରେ କେଉଁଠି ନାହିଁ। କିନ୍ତୁ ଗୋଟିଏ ପରଶମଣି ପ୍ରତ୍ୟେକ ମନୁଷ୍ୟଙ୍କ ପାଖରେ ଅବଶ୍ୟ ଥାଏ, ଯାହାର ଉପଯୋଗ କରିଲେ ଫଳ ଅବଶ୍ୟ ପ୍ରାପ୍ତ ହୋଇପାରେ। ଶାସ୍ତ୍ରକାର ଏହି ପରଶମଣିର ନାମ ରଖିଛନ୍ତି ଭାବନା। ସେ ସାଧନା ଉପାସନା ହେଉ କିମ୍ବା ଯେକୌଣସି କାମ, ସବୁଥିରେ ଭାବନା ହେବା ଆବଶ୍ୟକ ଅଟେ। କୁହାଯାଏ କି ପାରସମଣି ପଥର ଆଉ ଲୁହାକୁ ସୁନା ବନେଇ ଦିଏ। ଭାବନା ମଧ୍ୟ ମନୁଷ୍ୟକୁ ତଦନୁରୂପ ଫଳ ଦେଇଥାଏ। ଅର୍ଥାତ୍ ଯାହାର ଯେମିତି ଭାବନା ତାକୁ ସେମିତି ସିଦ୍ଧି ମିଳିବ। କାଷ୍ଠ ପାଷାଣ ଆଉ ମାଟିର ମୂର୍ତ୍ତିରେ ଦେବତା ନଥାନ୍ତି, ସେ ତ ମାନସିକ ଭାବରେ ରୁହନ୍ତି। ଭାବ ମନର ଧର୍ମ ଅଟେ। ମନରେ ହିଁ ତାହାର ଉତ୍ପତ୍ତି ହୋଇଥାଏ, ଆଉ ମନରେ ଏହାର ଲୟ ହୋଇଥାଏ। ଅତଃ ଏଇଠାରୁ ଶକ୍ତିମାନଙ୍କର ଉଦୟ ହୋଇଥାଏ।